ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ମନୋଜ ଦାସଙ୍କ କ୍ଷୁଦ୍ର ଗଳ୍ପ କୃପାଣ। ବୟସ 4 ବର୍ଷରୁ କମ୍ ହେଲେ ବି ପଲ୍ଟୁ ଅନେକ ଜଟିଳ କଥା ବୁଝିପାରୁଥିଲା ଏବଂ ସେଦିନ ସନ୍ଧ୍ୟାରେ ଯେ କିଛି ଗୋଟାଏ ବିଶେଷ ଧରଣର ବ୍ୟାପାର ଘଟିବାକୁ ଯାଉଛି ଏବଂ ସେ ବ୍ୟାପାର ପୁଲକପ୍ରଦ, ଏହା ସେ ବୁଝିବାର କାରଣ ଥିଲା। ଅଧିକନ୍ତୁ ସେ ବୁଝୁଥିଲା ଯେ ସେ ବ୍ୟାପାର ସହିତ ତା ବାପା ସୁକୁମାର ବିଶେଷ ଭାବରେ ଜଡ଼ିତ। ମହାନଗରୀରୁ ମାସେ ହେଲା ଛୁଟିରେ ଆସି ରହିବା ଭିତରେ ପ୍ରତ୍ୟହ ସନ୍ଧ୍ୟାବେଳେ ଯେ ସୁକୁମାର ତା ସହ ଖେଳିବାର ମୂଲ୍ୟବାନ ସୁଯୋଗ ବହୁଳାଂଶରେ ବର୍ଜନ କରି କୁଆଡ଼େ ଉଭାନ ହୋଇଯାଉଥିଲା, ସେଇଟା ବି ଆଗତ ପ୍ରାୟ ସନ୍ଧ୍ୟାର ଘଟଣା ସହିତ ସମ୍ପର୍କିତ ବୋଲି ତାର ଛାଇ ଛାଇକା ଧାରଣା ହୋଇଯାଇଥିଲା। ତା ବୋଉକୁ ଅନୁସରଣ କରି ସେ ବି ପୁଲକିତ ହେବାକୁ ଆରମ୍ଭ କରିଥିଲା। ଦିନ 4ଟା ବେଳେ ସପ୍ରତିଭ ହସ ଖେଳାଇ ସୁକୁମାର, ବେଶୀ ଡେରି କଲେ ବାଲକୋନିରେ ତମ ଚୌକି ଆଉ କେହି ମାଡ଼ି ବସିବ ବୋଲି ସ୍ତ୍ରୀକୁ ଚେତାବନୀ ଦେଇ ବାହାରିଗଲା ବେଳେ ପଲ୍ଟୁ ତା ସହ ଯିବାକୁ ଜିଗର କରନ୍ତେ ବାପା ବୋଉ ପରସ୍ପର ଅନାଇ ରହସ୍ୟ ସୂଚକ ମୃଦୁ ହସ ଆଦାନ ପ୍ରଦାନ କରିଥିଲେ ଓ ବୋଉ କହିଥିଲା, ଆରେ ବାପାକୁ ଭେଟିବୁ ରାତିରେ, ଚିହ୍ନିବୁ ତ, ବାପକା ବେଟା ହୋଇଥିଲେ ଚିହ୍ନିବ କହି ସ୍ତ୍ରୀକୁ ସଲଜ ଅବସ୍ଥାରେ ଏବଂ ପଲ୍ଟୁକୁ ଟିକେ ଅସ୍ୱସ୍ତିକର ଉତ୍କଣ୍ଠା ଭିତରେ ଛାଡ଼ିଦେଇ ସୁକୁମାର ଚାଲିଯାଇଥିଲା। ପଲ୍ଟୁକୁ ତାପରେ ଅନେକ ଖେଳ ସରଞ୍ଜାମ ଯୋଗାଇ ଦିଆଯାଇଥିଲା ତଥା ଛବି ବହିଟିଏ ଚିରିବାର ସ୍ୱାଧୀନତା ଦିଆଯାଇଥିଲା, କିନ୍ତୁ ତା ମନ ଲାଗୁନଥିଲା। ସେତିକି ସମୟ ଦୁର୍ଲଭ ବାପାଟି ସହ ଖେଳିବାର କେତେ ମଜା ଥାଏ, ବାପା ଭଳି ଚମତ୍କାର ବନ୍ଧୁ ସେ ଜ୍ଞାନ ହେବା ଦିନରୁ ପାଇନଥିଲା। ଖେଳିବା ସକାଶେ ପଲ୍ଟୁ ଉତ୍ସୁକ ଥିବା ସତ୍ତ୍ୱେ ତାକୁ ଖେଳସାଥୀ ରୂପେ ପାଇବା ପାଇଁ ସୁକୁମାର ଟଫି ଉପଢ଼ୌକନ ଦିଏ। ପଲ୍ଟୁ ଠାରୁ ମାଡ଼ ଖାଇଲେ କୁମକୁମ, ପେଟୁ, ଜ୍ୟାକ୍ ଇତ୍ୟାଦି ସାହି ପଡ଼ିଶାର ଅନ୍ୟାନ୍ୟ ସାଥୀଙ୍କ ଭଳି ବଦଳରେ ମାଡ଼ ବା ଆମ୍ପୁଡ଼ା କାମୁଡ଼ା ପରିବର୍ତ୍ତେ ବାପା ନିଜେ ଦୋଷ କଲା ଭଳି ହସିଥାଏ। ଆଜି ପଲ୍ଟୁ ସୁକୁମାରର ସାନ୍ନିଧ୍ୟରୁ ମୋଟେ ବଞ୍ଚିତ ହେବାକୁ ଚାହୁଁନଥିଲା, କାରଣ ସୁକୁମାର ଆଗାମୀକାଲି ମହାନଗରୀକୁ ଚାଲିଯିବ ବୋଲି ସେ ଜାଣିଥିଲା। ତେବେ ସେଦିନ ଅପରାହ୍ନରେ ବେଶୀ ସମୟ ସେଭଳି ସାଥୀହୀନ ବିରକ୍ତିକର ପରିସ୍ଥିତିରେ ରହିବାକୁ ପଡ଼ିଲା ନାହିଁ। ଘଣ୍ଟାଏ ପରେ ବୋଉ ତାକୁ ନେଇଯାଇ ସାବୁନରେ ତାର ମୁହଁ ପରିଚ୍ଛନ୍ନ କରି ପାଉଡର ବୋଳିଲା ଓ ପରେ ନିଜେ ବୋଳିହେଲା। ତାକୁ ଚକ୍ ଚକ୍ ପ୍ୟାଣ୍ଟ ଓ ଠେକୁଆ ବ୍ୟାଡମିଣ୍ଟନ ଖେଳୁଥିବା ଚିତ୍ର ଥିବା ନୂଆ ସାର୍ଟ ପିନ୍ଧାଇଲା ଓ ନିଜେ ଦାଉ ଦାଉ ଜଳୁଥିବା ଭଳି ଦିଶୁଥିବା ଶାଢ଼ୀଟିଏ ପିନ୍ଧିଲା। ଯଥା ସମୟରେ ଦୁହେଁ ଉପନୀତ ହେଲେ ପ୍ରେକ୍ଷାଳୟର ଦ୍ୱାର ଦେଶରେ। ଆସମା ଆସ କ୍ଲବର ବୃଦ୍ଧ ସଭାପତି ଭୂତପୂର୍ବ ବୈଧାନିକ ସ୍ୱାଗତ ଜଣାଇ କହିଲେ, ଆମ ସୁକୁମାର ମାତ କରୁଛି, ଦେଖିବନି କି? ମୁଁ କହିଲି କି, ବାପା ତୁ ସିନେମାରେ ମିଶିଥିଲେ ଗୋଟାଏ ଯୋଡ଼ାଏ ତାରକା ଅକାଳରେ ଉଲ୍କା ବନି ଖସି ପଡ଼ିଥାନ୍ତେ। ଯା ମା ଉପରକୁ ଯା। କାହିଁ ବାପା, ବାଲକୋନିରେ ପଶିବା ମାତ୍ରେ ପଚାରିଲା ପଲ୍ଟୁ। ବୋଉ ଅଳ୍ପ ହସିଲା। ପାଖ ଚୌକିରେ ଯେତେବେଳେ ଜଣେ ସମ୍ଭ୍ରାନ୍ତ ମହିଳା ବୋଉକୁ ଅଭିବାଦନ କରିସାରି ବସିବାକୁ ଉଦ୍ୟତ ହେଲେ ତାଙ୍କର ସମଗ୍ର ମୁହଁ କେବଳମାତ୍ର ହସର କଞ୍ଚାମାଲ ଦ୍ୱାରା ନିର୍ମିତ ବୋଲି ଜଣାଯାଉଥିବା ସତ୍ତ୍ୱେ ପଲ୍ଟୁ ତାର ଦୁଇ ହାତ ପ୍ରୟୋଗ କରି ସନ୍ତ୍ରାସବାଦ ଯୋଗେ ତାଙ୍କୁ ତଡ଼ିବାର ଚେଷ୍ଟା କଲା ଓ ସେଠି ବାପା ବସିବ ବୋଲି ଚିତ୍କାର କଲା। ବହୁ କଷ୍ଟ ତା ହାତ ଦୁଇଟି ନିୟନ୍ତ୍ରଣ କଲା। ବୋଉ ଏବଂ ରଙ୍ଗମଞ୍ଚ ଆଡ଼େ ଆଙ୍ଗୁଳି ଦେଖାଇ ଜଣାଇବାକୁ ବାଧ୍ୟ ହେଲା, ବାପା ସେଇଠି ବାହାରିବେ। ପଲ୍ଟୁ ଆଚମ୍ବିତ ହୋଇ ଅନାଇଲା। ବିଶାଳ ପର୍ଦ୍ଦାରେ ନୀଳ ପର୍ବତ ଓ ତଥିପରେ ଲୋହିତ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତର ଦୃଶ୍ୟ, ଦୁଇ କଡ଼ରେ ଦୁଇଜଣ ସ୍ତ୍ରୀ ଲୋକ ସିଆଡ଼େ ଦୃଷ୍ଟି ନଦେଇ ପରସ୍ପର ପ୍ରଦୀପ ଯଚାଯଚି ହେବାର ଚିତ୍ର। ପର୍ଦ୍ଦାର ଭିତର ଆଡ଼ୁ ଶୁଭୁଥିଲା ନାନା ଯନ୍ତ୍ରର ଐକ୍ୟତାନ, ଫୁଟି ଦିଶୁଥିଲା ଉଜ୍ଜଳ ଆଲୋକ। ସେଇଠି ଦେଖାଦେବେ ତାର ଅତି ଆପଣାର ବାପା, ସେ କଥା ହୃଦୟଙ୍ଗମ କରି ପଲ୍ଟୁ ଚମତ୍କୃତ ହେଲା। ବାପା ବାହାରିଲେ ମୁଁ ଡାକିବି, ଛି ପାଟି ଫିଟାଇବୁ ନାହିଁ କହିଲା ବୋଉ। ଏଇଭଳି ପରାମର୍ଶ ପଲ୍ଟୁକୁ ଅର୍ଥହୀନ ମନେ ହେଲା। ପର୍ଦ୍ଦା ଉଠିଲା, ମେବାର ରାଣୀ କର୍ଣ୍ଣବତୀ ତାଙ୍କର ଶିଶୁପୁତ୍ର ଭବିଷ୍ୟତର ମହାରଣା ଉଦୟ ସିଂଙ୍କୁ ଧାଇ ପାନ୍ନା ହାତରେ ସମର୍ପଣ କରି ନିଜେ ସତୀ ହେବା ସକାଶେ ଚାଲିଗଲେ। କାନ୍ଦି ପକାଇଲେ ଧାଇ ପାନ୍ନା। ବାପା କାହିଁ, ଏ କାନ୍ଦୁରୀ କିଏ ପଚାରିଲା ପଲ୍ଟୁ। ଚୁପ୍ ଚୁପ୍, ସିଏ ପରା ରେବା ଦେଇ, ତୋ କିଣ୍ଡରଗାର୍ଟନର ଅପା, ଏଇ ସେଦିନ ତୋତେ ଖେଳନା ଦେଇନଥିଲେ। ବିସ୍ମିତ ହେଲା ପଲ୍ଟୁ। ଯେଉଁ ରେବା ଅପା ଯେକୌଣସି ପିଲା କାନ୍ଦିଲେ ତାକୁ କୋଳ କରି ହସାଇ ପାରନ୍ତି, ସର୍ବସମକ୍ଷରେ ତାଙ୍କୁ ଏମିତି କାନ୍ଦିବାକୁ ପଡ଼ିଲା କାହିଁକି? ତାଙ୍କ ଚେହେରା ବା ଏମିତି ବଦଳିଗଲା କିପରି? ବାପାକୁ ଅପେକ୍ଷା କରି ସେ ଗୋଟେ ପରେ ଗୋଟେ ନାନା ଦୁର୍ବୋଧ ଦୃଶ୍ୟ ସହ୍ୟ କରି ଚାଲିଲା। ଅଳ୍ପ ଦାଢ଼ି ଥାଇ
ଜଣେ ଯୁବକ କୌଣସି ପାନୀୟ ପିଇ ସାରି କଣ୍ଠସ୍ୱର ଗମ୍ଭୀର କରି କହୁଥାଏ, ଆଜି ରଜନୀରେ କରିବି ମୋର ଯାତ୍ରା ପଥ ନିଷ୍କଣ୍ଟକ। ସେ ପିନ୍ଧିଥାଏ ପଗଡ଼ି, ଅଣ୍ଟାରେ ତାର ଲାଖି ଥିଲା କୃପାଣ। ସେ ଅଟହାସ୍ୟ କଲା, ବଦମାସ ମନ୍ତବ୍ୟ ଦେଲା ପଲଟୁ। ବହୁ ଅଳ୍ପ ହସିଲା। ଦେଖ ଦେଖ, ସେ ତାତ୍ପର୍ଯ୍ୟପୂର୍ଣ୍ଣ କଣ୍ଠରେ ପଲଟୁକୁ ତାଗଦା କଲା, ନା ମୁଁ ଜମା ଦେଖିବି ନାହିଁ। ବାପା କାହିଁ କାହିଁକି ତୁ ମିଛ କହୁଥିଲୁ? ସେତେବେଳକୁ ନିଷ୍ଠୁର ବନବୀର କୃପାଣ କୋଷମୁକ୍ତ କରି ରାଜପୁତ୍ର ଉଦୟ ସିଂହଙ୍କ କୋଠରୀ ଭିତରେ ପ୍ରବେଶ କରୁଥାଏ। ଅବଶ୍ୟ ନିଦ୍ରିତ ରାଜପୁତ୍ରଙ୍କୁ କେଇ ମୁହୂର୍ତ୍ତ ଆଗରୁ ଗୋପନରେ ବିଦାୟ କରିଦେଇ ଧାଇ ପାନ୍ନା ଦୁଗ୍ଧ ଫେନନିଭ ଶଯ୍ୟାରେ ନିଜର ସନ୍ତାନଙ୍କୁ ଶୁଆଇ ଦେଇଥାଏ। ପ୍ରେକ୍ଷାଳୟରେ ନିସ୍ତବ୍ଧତା, କେହି ସାମାନ୍ୟ ଗୋଳମାଳ ବରଦାସ୍ତ କରିବାକୁ ପ୍ରସ୍ତୁତ ନଥିଲେ। ପଲଟୁଆଡ଼େ ଏକାଧିକ ଦର୍ଶକ ଭିନ୍ନ ଭିନ୍ନ ଭଙ୍ଗୀରେ ଅନାଇ ସେମାନଙ୍କର ଅସନ୍ତୋଷ ତା ବୋଉକୁ ବୁଝାଇ ଦେଲେ। ଦେଖ ଦେଖ, ବୋଉ ନିଜେ ଦିଶୁଥିଲା ଅତ୍ୟନ୍ତ ଉଦ୍ବିଗ୍ନ। ସେ ଆଉ କିଛି କହିବ ବୋଲି ପଲଟୁ ଆଶା କରିଥିଲା, କିନ୍ତୁ ତା ଆଖି ରଙ୍ଗମଞ୍ଚ ଆଡ଼େ ନିବଦ୍ଧ। ବନବୀର ତୀବ୍ର କଣ୍ଠରେ ପ୍ରଶ୍ନ କଲା ଧାଇ ପାନ୍ନାକୁ, କାହିଁ ଉଦୟ? ତା ହାତରେ କୃପାଣ ଆଲୋକ ସମ୍ପାତ ହେତୁ ଦୁଇଥର ଚକ୍ ଚକ୍ କରି ଉଠିଲା। ବୋଉ, ଏ ବଦମାସ ସେ ପିଲାକୁ କାହିଁକି ଖୋଜୁଛି? ଗଭୀର ଉତ୍କଣ୍ଠାରେ ପଚାରିଲା ପଲଟୁ। ସେମିତି କ'ଣ କହୁଛୁ, ଚିହ୍ନିପାରୁନୁ? ବୋଉ ପଲଟୁକୁ ସସ୍ନେହ ଚାପୁଡ଼ା ମାରି କହିଲା। କୃପାଣ ଉତ୍ତୋଳନ କଲା ବନବୀର ଧାଇ ପାନ୍ନାର ଶିଶୁ ଉପରେ ତାକୁ ଅବନମିତ କରିବା ପୂର୍ବରୁ ସେ ଅଟ୍ଟହାସ୍ୟ କଲା। ସେହି ମୁହୂର୍ତ୍ତରେ ପଲଟୁ ଭିତରେ ପରିସ୍ଫୁଟ ହେଉଥିଲା ଏକ ଅନନୁଭୂତ ପୂର୍ବ ଭୟାବହ ଆବିଷ୍କାରର ଶିହରଣ। ପରିଚିତକୁ ଭୀଷଣ ଅପରିଚିତ ଭାବେ ଦେଖିବାର ପ୍ରଚଣ୍ଡ ବିଧାନର ତାଡ଼ନାରେ ତା ଆଖି ଦୁଇଟା ବିସ୍ଫାରିତ ହୋଇ ଉଠିଥିଲେ। ସେ ପାଟି ମେଲା କରି ଆଣିବା ବେଳକୁ ତା ମୁହଁର ଅଭିବ୍ୟକ୍ତି ଦେଖି ବୋଉ ଚଟାପଟ ଉଠିପଡ଼ି ତାକୁ ଧରି ବାଲକୋନି ବାହାରକୁ ପଳାଇଲା। ବାଉଳାରେ ଚିତ୍କାର କରି କାନ୍ଦି ଉଠିଲା ପଲଟୁ ଓ ବୋଉକୁ ଜାବୁଡ଼ି ଧରିଲା। ସୁକୁମାର କୃପାଣ ଅବନମିତ କରିଥିଲା ନିଦ୍ରିତ ଶିଶୁ ଉପରେ। ସେହି ପରିପୂର୍ଣ୍ଣ ନିରବତାକୁ ଚହଲାଇ ଦେଇ ବାହାରୁ ଶୁଭିଥିଲା ଯେଉଁ କ୍ରନ୍ଦନ, ସେ ସ୍ୱର ସେ ଚିହ୍ନିବା ସତ୍ତ୍ୱେ ତାହା ତାହାରି କୃପାଣ ତଳୁ ନିର୍ଗତ ହେଲା ଭଳି ମନେ ହୋଇଥିଲା। ମୁହୂର୍ତ୍ତକ ପାଇଁ ସେ ଭୁଲିଗଲା ଯେ ସେ ଯାହା ଦେହରେ କୃପାଣବିଦ୍ଧ କରିଛି ତାହା କନାର କଣ୍ଢେଇଟିଏ ମାତ୍ର। ସେ ଅବସନ୍ନ ଅନୁଭବ କଲା। ରାତି ଶେଷ ପ୍ରହର ବେଳକୁ ଘରକୁ ଆସି ସୁକୁମାର ଦେଖିଲା ନିଦ୍ରିତ ପଲଟୁର ମୁହଁ ସେ ଯାଏଁ ଫୁଲା ଫୁଲା ଦିଶୁଛି। ଉପରଓଳି ଯାଏ ନ ରହି ପଲଟୁ ଉଠିବା ଆଗରୁ ସକାଳ ଗାଡ଼ି ଧରି ହିଁ ମହାନଗରୀରୁ ଚାଲିଯିବା ତା ପକ୍ଷରେ ଭଲ ବୋଲି ସୁକୁମାର ଅନୁଭବ କରିଥିଲା। ଯେତେ ଚମତ୍କାର ଅଭିନୟ କଲେ ବି ପଲଟୁର ହୃତ୍ ପ୍ରତ୍ୟୟ ସେ ଫେରାଇ ଆଣିପାରିବ ସେଭଳି ଆତ୍ମବିଶ୍ୱାସ ତାର ନଥିଲା।